ଆଜି କରିବା କଞ୍ଚା ଭଜା। ମୁଁ ଏଠାରେ ସବୁ ପ୍ରକାର ପରିବାକୁ କାଟି ନେଇଛି, କୁନ୍ଦୁରି, ଆଳୁ, ବାଇଗଣ, ଭେଣ୍ଡି, ତା ସହିତ ବିଲାତି। ଆପଣମାନେ ଯଦି ଚାହିଁବେ, ଆପଣଙ୍କ ପାଖରେ ଆଉ ଯେଉଁ କିଛି ବି ପରିବା ଥିବ ନେଇପାରିବେ, ଯେମିତି ପୋଟଳ ହେଉ କି କାଙ୍କଡ଼ ହେଉ। ଏଠାରେ ମୁଁ ପିଆଜକୁ 3 ଫାଳ କରି ନେଇଛି, କାରଣ ମୋତେ କଞ୍ଚା ଭଜା କରିବାର ଅଛି। ମୁଁ ପିଆଜକୁ ଚୁନା ଚୁନା କରିନାହିଁ। ପ୍ରାୟତଃ ଭଜାରେ ଚୁନା ଚୁନା କରି ପିଆଜକୁ ସବୁ ପକାଇଥାନ୍ତି। ବିଲାତିକୁ 2 ଫାଳ କରି ନେଇଥିଲି, ପିଆଜକୁ ମୁଁ 3 ଫାଳ କରି ନେଇଥିଲି। ତା ସହିତ ଟିକେ ତେଲକୁ ଗରମ କରି ଶୁଖିଲା ଲଙ୍କାର ସୋରିଷର ଛୁଙ୍କ ଦେଇ ମୁଁ ସବୁ ପରିବାକୁ ଏକା ସାଙ୍ଗରେ ପକାଇ ଦେଇଥିଲି। ଆପଣ ଭାବୁଥିବେ, ଏଇସବୁ ଯେଉଁ ମୁଁ ପରିବା କାଟିଛି, ଯେଉଁ ସାଇଜ୍ରେ ମୁଁ କାଟିଛି, ଏମିତି ତରକାରୀ କରାଯାଏ ନା? ଏମିତି ଭଜା ବି କଲେ ବହୁତ ଭଲ ଲାଗେ। ଏମିତି ଥରେ ଟ୍ରାଏ କରନ୍ତୁ କିପରି ଲାଗୁଛି। ଏହିପରି ଭଜା ତ ମୋତେ ଭାରି ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଟିକେ ଲୁଣ ହଳଦୀ ପକାଇ ଭଲ ଭାବରେ ଭଜାଟିକୁ ଗୋଳାଇ ନେବେ। ତା ସହିତ ମିଡ଼ିୟମରେ ରଖି ଆପଣ ଭଜାଟିକୁ ଟିକେ ଭାଜିବେ, କାହିଁକିନା ଅତି ହାଇ ଫ୍ଲେମ୍ରେ ରଖିଦେଲେ ତ ସେଇଟା ଟିକେ ପୋଡ଼ିଯିବ ନା। ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଭଲ ଭାବରେ ଟିକେ ଭାଜିବେ। ଆଉ ଦେଖନ୍ତୁ, ଏଠି ମୋର ଭଜାଟି ବହୁତ ଭଲ ଭାବରେ ହେଇଯାଇଛି। ଆପଣମାନେ ମୋତେ ନିହାତି କହିବେ କି ରେସିପିଟି ଭଲ ଲାଗିଲା କି ନାହିଁ।